ସୁନାମି ମୁକାବିଲା ପାଇଁ କର୍ମଶାଳା ଅନୁଷ୍ଠିତ। ସୁନାମି ମୁକାବିଲା ପ୍ରସ୍ତୁତି ସଚେତନତା କର୍ମଶାଳା ଅକ୍ଟୋବର 8 ତାରିଖ ଅପରାହ୍ନରେ ପୁରୀ ବେଳାଭୂମିରେ ଅନୁଷ୍ଠିତ ହୋଇଥିଲା। ଭାରତ ମହାସାଗର ସୁନାମି ପ୍ରସ୍ତୁତି କାର୍ଯ୍ୟକ୍ରମ ଅଧୀନରେ ଏହି କର୍ମଶାଳା ଆୟୋଜିତ ହୋଇଥିଲା। କର୍ମଶାଳାରେ ହୋଟେଲ ବ୍ୟବସାୟୀ, ସରକାରୀ କର୍ମଚାରୀ, ସମୁଦ୍ର କୂଳିଆ ଉଠା ଦୋକାନୀ, ମତ୍ସ୍ୟଜୀବୀ ଏହିପରି ଅନ୍ୟମାନେ ଉପସ୍ଥିତ ଥିଲେ। ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ବିଶେଷଜ୍ଞ ଡକ୍ଟର ଭୋଳାନାଥ ମିଶ୍ର ଯୋଗଦେଇ ସୁନାମି ସଚେତନା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଗଞ୍ଜାମ, ଗୋପାଳପୁର, ପୁରୀ, କୋଣାର୍କ, ପାରାଦ୍ୱୀପ ଭଳି 5 ସହରର 330 ଗ୍ରାମକୁ ସୁନାମି ପ୍ରବଣ ଭାବେ ଚିହ୍ନଟ କରାଯାଇଛି। ସେହିପରି ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ, ବ୍ରହ୍ମଗିରି, ପୁରୀ ସଦର, ଗୋପ, କାକଟପୁର, ଅସ୍ତରଙ୍ଗ ଓ କୋଣାର୍କ ବିଜ୍ଞପିତ ଅଞ୍ଚଳ ଏହିପରି 88 ଗ୍ରାମ ସୁନାମି ପ୍ରବଣ ଭାବେ ଚିହ୍ନଟ କରାଯାଇଛି। ସୁନାମି ଆଗୁଆ ସୂଚନା ପାଇଁ 122 ସ୍ଥାନରେ ସାଇରନ୍ ବ୍ୟବସ୍ଥା କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ବିରଜ ଶଙ୍କର ରଥ, ଏମର୍ଜେନ୍ସି ଅଫିସର ଜିତେନ୍ଦ୍ର କୁମାର ପାତ୍ର, ଓସଡମ ପ୍ରକଳ୍ପ ଅଧିକାରୀ ଶ୍ରୀ ସୁଶାନ୍ତ କୁମାର ଦାସ, ଶ୍ରୀ ଜ୍ୟୋତି ପ୍ରକାଶ ଓ ସନ୍ତୋଷ କୁମାର ଦାସ ଉପସ୍ଥିତ ଥିଲେ। ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।